ଦେଖନ୍ତୁ, ଗତକାଲି ଆପଣ ଗଣମାଧ୍ୟମରୁ ଏବଂ ସାମାଜିକ ଗଣମାଧ୍ୟମ ଦ୍ୱାରା ଆମେ ଗୋଟେ ନ୍ୟୁଜ୍ ଆମକୁ ହସ୍ତଗତ ହୋଇଥିଲା, ଯେଉଁଠି ଜନୈକ ଯୁବକ ଜେଲ୍ ଭିତରେ କିଛି ୱେପନ୍ ଧରିକିରି ସେ ଡିସପ୍ଲେ କରୁଛି। ଏଇଟା ଗୋଟେ ସଙ୍ଗୀନ ଜିନିଷ। ଇମିଡ଼ିଏଟଲି ଆମେ ନିର୍ଦ୍ଦେଶ ଦେଇଥିଲୁ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନକୁ ଯେ ୟା ଉପରେ ଆହୁରି ଅଧିକ ଇନକ୍ୱାରି କରିବା ପାଇଁ, ଏବଂ ଗତକାଲି ବିଧିବଦ୍ଧ ଭାବରେ ଗୋଟେ ରିପୋର୍ଟ ଦାଖଲ ହୋଇଥିଲା, ଯେଉଁଠି FIR ମଧ୍ୟ ଗ୍ରହଣ କରାଯାଇଛି। ଯେଉଁଟା ନ୍ୟାୟିକ ପ୍ରକ୍ରିୟା ଅଛି, ସେ ବ୍ୟକ୍ତିକୁ, ସେ ଯୁବକକୁ ରିମାଣ୍ଡରେ ଅଣାଯିବ ଏବଂ ତଦନ୍ତ କରାଯିବ। ତାର ଯଦି କିଏ ଆସୋସିଏଟ୍ ବାହାରେ ଅଛନ୍ତି ଯଦ୍ୱାରା ସେ ଏଇ ଯେଉଁ କାମ ଚଲେଇଛି ବା ଏକ୍ସଟ୍ରକ୍ସନ୍ କରୁଛି, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ଧରାଯିବ। ଏବଂ ଏ ପ୍ରକାରର ମାରଣାସ୍ତ୍ର ହେଉ କିମ୍ବା ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଜେଲ୍ରେ କେମିତି ସେମାନେ ପାଉଛନ୍ତି, ତା ଉପରେ ମଧ୍ୟ ତଦନ୍ତ କରାଯିବ। ତାକୁ କୋର୍ଟରେ ରିମାଣ୍ଡ ଦିଆଯିବ, ସେ ଏଇ କେସ୍ରେ ସେ ଆଟାକ୍ ହେବ। ଦେଖନ୍ତୁ, ଯେହେତୁ ଗୋଟେ କ୍ରିମିନାଲ୍ କେସ୍ ରେଜିଷ୍ଟର ହୋଇଛି, ଏଭ୍ରିଥିଙ୍ଗ ଇଜ୍ ଅଣ୍ଡର ଦି ପରଭ୍ୟୁ ଅଫ୍ ଇନଭେଷ୍ଟିଗେସନ୍। ଯଦି ଅନ୍ୟାନ୍ୟ କିଛି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଜବତ ହୋଇଛି କିମ୍ବା ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ ହୋଇଛି, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଇନଭେଷ୍ଟିଗେସନ୍ କରିବ।